ଓଡ଼ିଶାରେ ଥିବା କେତେ ଗୁଡ଼ିଏ ଅଭୟାରଣ୍ୟ ତୁମେମାନେ ଏ ଚିତ୍ରରୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରଟି ଗହିରମଥାରେ ଥିବା କଇଁଛମାନଙ୍କର ଚିତ୍ର। ଦ୍ୱିତୀୟ ଚିତ୍ରଟି ଟିକରପଡ଼ା ଅଭୟାରଣ୍ୟର କୁମ୍ଭୀରମାନଙ୍କର ଚିତ୍ର। ଆଉ ତୃତୀୟ ଚିତ୍ରଟି ଭିତରକନିକାରେ ଥିବା ବଉଳା କୁମ୍ଭୀରର ଚିତ୍ର। ଚତୁର୍ଥ ଚିତ୍ରଟି ହେଉଛି ଚନ୍ଦକାଠାରେ ଥିବା ହସ୍ତୀ ଅଭୟାରଣ୍ୟର ଚିତ୍ର। ପଞ୍ଚମ ଚିତ୍ରଟି ଶିମିଳିପାଳଠାରେ ଥିବା ବ୍ୟାଘ୍ର ଅଭୟାରଣ୍ୟ। ତୁମେମାନେ ଚିତ୍ରଗୁଡ଼ିକୁ ଭଲ ଭାବେ ଦେଖ। ପିଲାମାନେ, ତୁମେ ତ ସ୍ଲାଇଡ଼୍ରେ ବିଭିନ୍ନ ପ୍ରକାରର ଅଭୟାରଣ୍ୟର ଚିତ୍ର ଦେଖିଲ। ବର୍ତ୍ତମାନ ତୁମ ପାଇଁ କାର୍ଯ୍ୟଟିଏ, କେଉଁ ପ୍ରାଣୀ ପାଇଁ କେଉଁ ଅଭୟାରଣ୍ୟ ଅଛି ଗାର ଟାଣି ଯୋଡ଼। କାର୍ଯ୍ୟଟିକୁ ତୁମେମାନେ ଦଳଗତ ଭାବେ କରିବ। ତୁମ ଅଞ୍ଚଳରେ ଦେଖୁଥିବା ପଶୁ ଓ ପକ୍ଷୀଙ୍କର ତାଲିକାଟିଏ କର। ପିଲାମାନେ, ଆମେ ତ ପଢ଼ିଲେ ପଶୁମାନଙ୍କର ଯତ୍ନ, ଗୃହପାଳିତ ପଶୁମାନଙ୍କର ଯତ୍ନ କିପରି ନେଉଥିଲେ ଆଉ ବିଭିନ୍ନ ଅଭୟାରଣ୍ୟ ବିଷୟରେ ବି ଦେଖିଲେ। ଆଉ ବର୍ତ୍ତମାନ ଆମେ ଆଲୋଚନା କରିବା ଉଦ୍ଭିଦମାନଙ୍କର ଯତ୍ନ ଓ ସୁରକ୍ଷା କିପରି ନିଆଯାଇପାରିବ। ପିଲାମାନେ, ଆମ୍ଭେମାନେ ଆମ ନିଜ ବିଦ୍ୟାଳୟରେ ଥିବା ଇକୋ କ୍ଲବର ସାଙ୍ଗମାନଙ୍କ ସହାୟତାରେ ବିଭିନ୍ନ ଗଛ ଲଗାନ୍ତି। ଗଛଟିଏ ବଞ୍ଚିବା ପାଇଁ ଉର୍ବର ମାଟି, ଯଥେଷ୍ଟ ପାଣି, ଖଣିଜ ଲବଣ, ଖତ ଓ ସାର, ସୂର୍ଯ୍ୟାଲୋକ ଆବଶ୍ୟକ କରେ। ଆମ୍ଭେମାନେ ଆମ ବାଡ଼ି ବଗିଚାରେ ବିଭିନ୍ନ ଉପାୟରେ ପାଣି ମଡ଼ାଇଥାନ୍ତି, ଯଥା ପମ୍ପ, ତେଣ୍ଡା ଇତ୍ୟାଦି। ଫସଲକୁ ସୁରକ୍ଷା ଦେବା ପାଇଁ ଆମେ ଆମ ବଗିଚା ଚାରିପଟେ ବାଡ଼ ଦେଇଥାନ୍ତି। କେହି କେହି ଫସଲକୁ ସୁରକ୍ଷା ଦେବା ପାଇଁ ଜମି ଭିତରେ ପାଳଭୂତ ବି ରଖିଥାନ୍ତି। ତୁମେମାନେ ଲକ୍ଷ୍ୟ କରିଥିବ, ବେଳେବେଳେ ଆମ ପରିବା ବଗିଚାରେ ଗଛମାନଙ୍କରେ ପୋକ ଲାଗିଥିବାର ଲକ୍ଷ୍ୟ କରିଥିବ। ପତ୍ରଗୁଡ଼ିକୁ ପୋକମାନେ କାଟି ପକାଇଥାନ୍ତି, ଫଳକୁ ବି ନଷ୍ଟ କରିଥାନ୍ତି। ସେଥିପାଇଁ କୀଟନାଶକ ବ୍ୟବହାର କରିବାକୁ ପଡ଼ିଥାଏ। ଲଙ୍କା ଗଛ ମୂଳରେ ମାଛ ଧୁଆ ପାଣି ଦେଲେ ପତ୍ରମୋଚା ରୋଗ ହେବ ନାହିଁ। ଆଉ ବିଲାତି ବାଇଗଣ ଚାଷ କରାଯାଉଥିବା ଜମିରେ ଚାରା ଲାଗିବା ପୂର୍ବରୁ ଲିମ୍ବପତ୍ର ଗୁଣ୍ଡ ପକାଇଲେ ଗଛରେ ଝାଉଁଳା ରୋଗ ହେବ ନାହିଁ। ଏହିପରି ଭାବେ ଆମେ ଉଦ୍ଭିଦର ଯତ୍ନ ନେଇଥାନ୍ତି। ଆମେ ଉଦ୍ଭିଦମାନଙ୍କର ଯତ୍ନ ଓ ସୁରକ୍ଷା କିପରି ନେବା ଦେଖିଲେ। ବାଡ଼ି ବଗିଚାରେ ଯେଉଁ ଉଦ୍ଭିଦ ସବୁ ଆମେ ଲଗାଉଛନ୍ତି, ତା'ର ଯତ୍ନ ଓ ସୁରକ୍ଷା କିପରି ନେଉଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ଆମ ଦେଶରେ ଥିବା ଜଙ୍ଗଲ, ତା'ର ସୁରକ୍ଷା କିପରି କରାଯାଇପାରିବ, ସରକାରଙ୍କ ତରଫରୁ ଜଙ୍ଗଲର ସୁରକ୍ଷା ପାଇଁ କ'ଣ କ'ଣ ବ୍ୟବସ୍ଥା କରାହେଇଛି, ତାହା ଆମେ ଦେଖିବା। ଆମ ଦେଶରେ ସମୁଦାୟ ଭୂଭାଗର ପ୍ରାୟ 22% ଜଙ୍ଗଲ ଥିଲା। ବର୍ତ୍ତମାନ ଏହା କମିଯାଇ 20% ହୋଇଗଲାଣି। ଜଙ୍ଗଲର ସୁରକ୍ଷା ଆମେ କିପରି କରିବା? ଜଙ୍ଗଲ ଆମର ଗୋଟିଏ ପ୍ରାକୃତିକ ସମ୍ପଦ। ଜଙ୍ଗଲରୁ ଆମ୍ଭେମାନେ ବହୁତ ଉପକାର ପାଇଥାନ୍ତି। ଜଙ୍ଗଲରେ ଥିବା ଗଛ ଗୁଡ଼ିକ ଆମକୁ ଅମ୍ଳଜାନ ଯୋଗାଇବାରେ, ବର୍ଷା କରାଇବାରେ, ମାଟିର କ୍ଷୟକୁ ରୋକିବାରେ, ପରିବେଶକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ବୃକ୍ଷରେ ପଶୁପକ୍ଷୀମାନେ ନିଜର ବସା ବାନ୍ଧି ରହିଥାନ୍ତି। କାଳକ୍ରମେ ଏଇ ଜଙ୍ଗଲକୁ ଲୋକମାନେ ନଷ୍ଟ କରୁଛନ୍ତି। ସେଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ, ବିଭିନ୍ନ ଆଇନ ପ୍ରଣୟନ କରାଯାଇଛି। ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନ ମହୋତ୍ସବ ସପ୍ତାହ ରୂପେ ପାଳିତ କରାଯାଉଛି। ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଓଡ଼ିଶା ସରକାରଙ୍କ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ଓ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି। ଛୋଟ କାର୍ଯ୍ୟ ପଦ୍ଧତିରେ ତୁମ ପାଇଁ, ଜଙ୍ଗଲ ଧ୍ୱଂସ ପାଇଲେ ଆମର କି କି ଅସୁବିଧା ହେବ? ଜଙ୍ଗଲ ନ ରହିଲେ ଆମର ପଶୁପକ୍ଷୀ ଓ ପରିବେଶ ଉପରେ କି ପ୍ରଭାବ ପଡ଼ିବ? ଦଳରେ ବସି ସାଙ୍ଗମାନଙ୍କ ସହ ଆଲୋଚନା କରି ଏହାର ଉତ୍ତର ନିଜ ଖାତାରେ ଲେଖ। ପିଲାମାନେ, ତୁମ୍ଭେମାନେ ତ ଉଦ୍ଭିଦର ଯତ୍ନ ଓ ସୁରକ୍ଷା ଆଉ ପ୍ରାଣୀମାନଙ୍କର ଯତ୍ନ ଓ ସୁରକ୍ଷା ବିଷୟରେ ପଢ଼ିଲ। ତୁମ ପାଇଁ କିଛି ପ୍ରଶ୍ନ ଦିଆଯାଇଛି। ପ୍ରଶ୍ନ ଗୁଡ଼ିକୁ ଭଲ ଭାବେ ପଢ଼ିବ ଆଉ ତା'ର ଉତ୍ତର କରିବ। ପରବର୍ତ୍ତୀ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟଟିକୁ ଦେଖିବା, ଠିକ୍ ଭାବେ କରିବ। ଧନ୍ୟବାଦ।